ଗତ ଥର ଅପେକ୍ଷା ବଢ଼ିଲା 19। କଂଗ୍ରେସ ହାତରୁ ଖସିଲା ହିମାଚଳ ପ୍ରଦେଶ, ଖୋଲିଲା ପଦ୍ମ, 44 ଆସନ ସହ ସରକାର ଗଢ଼ିବ ବିଜେପି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରେମ କୁମାର ଧୁମାଲ ପରାସ୍ତ। कमाल कले मोदी सह जोड़ी विजय पर दुई राज्यवासी को कृतज्ञता जनइले प्रधानमंत्री, कहिले विकास होई विजय। सेपटे कंग्रेस काउंटर ईवीएम टैंपरिंग अभियोग आने हार्दिक पटेल। गुजरात हिमाचल विजय को नहीं राज्य बीजेपी ने सेलिब्रेशन, नेता दम्भोक्ति 2019 दखल होब ओडिशा। कंग्रेस कहिला आरंभ है टक्कर, बीजेडी जवाब राज्य में पड़बनी प्रभाव। परवर्ती टी20 को नहीं जबरदस्त क्रेज, भुवनेश्वर में पहुंचले दुई दल खेलाड़ी, होटेल में भव्य संवर्धना, स्टेडियम में सुरक्षार जांच कले पुलिस डीजी एवं कमिश्नर कालीनेट्स। प्रतिभा अन्वेषण में राज्य राजनीति, जनजाति क्रीड़ा प्रतियोगितार शुभारंभ कले मुख्यमंत्री। सबु ब्लॉक में तीन पर्यायर चलो इवेंट। नमस्कार, आमर ओडिशा को स्वागत करुछि अविनाश षडंगी। दिन तमाम बड़ खबर आरंभ करिबा बुलेटिन। पुणी बीजेपी कब्जा रे गुजरात, हिमाचल प्रदेश भी कांग्रेस हाथ खसी फुटी पद्म एवं काम करिछि मोदी साहंक कॉम्बिनेशन। गुजरात रे क्षमता बजाय रखिला बीजेपी, 182 आसन रु बीजेपी 99 आसन रे विजयी होई छी। कांग्रेस 80 एवं अन्यान्य 3 आसन पाइछंती। क्रमागत षष्ठ थर पई राज्य रे सरकार गढ़िबा को जाउछी भारतीय जनता पार्टी। मुख्यमंत्री विजय रूपाणी, उपमुख्यमंत्री नितिन पटेल विजयी होईछंती। 2019 साधारण निर्वाचन पूर्वरु प्रधानमंत्री नरेन्द्र मोदी को पई समान प्रश्न होइथिबा गुजरात रे एथर भी बाजी मारिछी बीजेपी। सभापति अमित शाह धार्य 150 रु बहु कम आसन सहित क्षमता बजाय रखिबारे सफल होईछि बीजेपी। एपरिकी दल 2012 विधानसभा निर्वाचन ठारु बहु कम आसन पाइछि। समस्त प्रचेष्टा सत्वे बीजेपी को क्षमताच्युत करिबारे पुणी थरे विफल होईछि कांग्रेस। अल्पके हेले मध्य गुजरात विजय बीजेपी एवं सर्वोपरि प्रधानमंत्री को पई बेस आश्वस्तिर विषय निश्चित। साधारण निर्वाचन आउ मात्र 18 मास बाकी थिबा बेले गुजरात रे बीजेपी रो विजय जातीय राजनीति को प्रभावित करिबो। प्रधानमंत्री मोदी का विकास एजेंडा को श्रेय देइछंती दलर जातीय सभापति अमित शाह। कहिछंती जातिवाद एवं तुष्टिकरण राजनीति को लोके प्रत्याख्यान करिछंती। विजय परे उभय प्रधानमंत्री मोदी एवं बीजेपी सभापति अमित शाह बीजेपी संसदीय दल बैठक को संबोधित करिछंती। इन सभी चुनाव नतीजों ने एक बात सिद्ध कर दी है कि देश रिफॉर्म के लिए तैयार है। परफॉर्म करने वाली हर बात को पॉजिटिव देख रहा है और ट्रांसफॉर्म होने के संबंध में भरपूर विश्वास रखती है, ये चुनाव लगातार दिखा रहे हैं। सबड़े दुई तृतीयांश बहुमत सहित हिमाचल प्रदेश रे सरकार गठन करिबो बीजेपी। शासक कांग्रेस को सख्त धक्का लगी। बीजेपी 42 आसन में जीति बेले 2 आसन में आगुआ रही। कांग्रेस 20 आसन में जीति बेले गोटे आगुआ रही। अन्य दल खाता को 3 आसन जाती। हिमाचल प्रदेश में प्रति 5 वर्ष सरकार बदलवा धारा जारी रही। बीजेपी सरकार गठन करने को जाते यार मुख्यमंत्री प्रार्थी प्रेम कुमार धुमाल परास्त होती। कांग्रेस राजेन्द्र राणा निकट से हारी। विदायी मुख्यमंत्री वीरभद्र सिंह अर्की और पु विक्रमादित्य सिंह सिमला ग्रामीण आसन विजयी होती। राज्य मंत्रिमंडल बहु मंत्री पराजित होती। वरिष्ठ मंत्री कोल सिंह द्रांग आसन झी चंपा ठाकुर पराजित होती। राज्य बीजेपी सभापति सतपाल सिंह सट्टी निर्वाचन हारी जाती। वरिष्ठ बीजेपी नेता सुरेश भरद्वाज सम्मानजनक सिमला आसन, गोविंद ठाकुर मनाली विजयी होती। थियोग आसन में सीपीएम विजयी होती। तबे मुख्यमंत्री वीरभद्र सिंह निजर पराजय स्वीकार कर
तबे गुजरात एवं हिमाचल प्रदेश रे बीजेपी रा विजय नै ट्वीट करिसेंती प्रधानमंत्री नरेंद्र मोदी कहिसेंती जितिला विकास एवं जितिला गुजरात उभय राज्य रे बीजेपी रा विजय फलाफल गुड गवर्नेंस रो विजय लोकंकर भलो पाइबा एवं विश्वास जोगु दल विजय होईची बीजेपी उपरे लोक माने विश्वास रखितिबारु मध्य तांकु धन्यवाद जणाइछेंती उभय राज्य रे आगकु विकास रा धारा जारी रहिबो लोकंक पई अक्लांत परिश्रम जारी रहिबो बोली प्रधानमंत्री ट्वीट माध्यम रे कहिसेंती कांग्रेस रा पराजय अधर्मिक पराजय एथि सहित जीएसटी रा विजय देश रा विजय अटे बोली कहिसेंती प्रधानमंत्री या जीत प्रधानमंत्री जी की नीतियों की और जो भारतीय जनता पार्टी की केंद्र सरकार है उसके गरीब लक्ष्य कार्यक्रम है इसकी जीत है। मित्रों ये जीत वंशवाद जातिवाद और तुष्टीकरण के ऊपर विकासवाद की जीत है पॉलिटिक्स ऑफ परफॉर्मेंस की जीत है। चुनाव मैंने बताया कि इस बार गुजरात में जिस तरीके से कांग्रेस ने चुनाव की रणनीति में जातिवाद का सहारा तुष्टीकरण का सहारा और वातावरण कलुषित किया फिर भी गुजरात की जनता ने विकास को ही समर्थन दिया है इसलिए भारतीय जनता पार्टी को समर्थन मिला ज्यादा सीटें भारतीय जनता पार्टी को मिली। सबड़ा पूर्व निर्वाचन अपेक्षा दल एथर अधिक आसन जीति गुजरात मॉडल को टार्गेट करी मैदान को ओल्ल कांग्रेस पटीदार संरक्षणवादी समर्थन हासिल भी करथिला दल राज्य युव दलित एवं ओबीसी नेता समर्थन भी पाई जीएसटी एवं नोट ब्यान को जोरदार विरोध करते कांग्रेस बीजेपी गण को भेद करना किंतु पीएम को होम टर्फ बीजेपी को कड़ा टक्कर दल नैतिक विजय हासिल कर कि कांग्रेस ने इश्यू बेस पर बात की है अपनी सारे इश्यूज को लिए हैं और बीजेपी उसमें जीरो रही है भी जीरो रही है खाली भावना भड़का करके मैं यहाँ के बेटा हूँ बाहर के लोग आके मेरी बेइज्जती कर रहे हैं आप लोग ध्यान रखो और आप अपने बेटे का ध्यान रखो ये कोई राजनीति नहीं हुई वहाँ पर। हमारा आंदोलन आने वाले दिनों में जल्द से जल्द शुरू होगा और वही आरक्षण का मुद्दा वही किसानों की कर्जा माफी और किसानों को सही फसल के दाम देने का मुद्दा और बेरोजगारी के मुद्दे पर हम लड़ाई जारी रहेंगे। तबे उभय हिमाचल प्रदेश एवं गुजरात रे बाजीमात कला बीजेपी हेले मोदी को गड़ रे तांको कड़ा टक्कर दे नुआ इमेज सृष्टि करिसेंती कांग्रेस अध्यक्ष राहुल गांधी एपटे जनादेश 2017 रा फलाफल राज्य राजनीति रे कोन प्रभाव पकेबो ताकु नै मध्य चर्चा जोर धरिछि निर्वाचन रे विजय पई प्रधानमंत्री मोदी को फोन जगे शुभेच्छा जणाइछेंती मुख्यमंत्री नवीन पटनायक। हिमाचल और गुजरात रे फुटिला पद्म आउ ये हुछी तार प्रभाव भुवनेश्वर स्थित बीजेपी पार्टी ऑफिस रे सेलिब्रेशन बाजा बजाई बाण फुटाई उत्सव मनाउछंती दलर कर्मी एवं नेता हिमाचल एवं गुजरात भली ओडिसा रे भी पद्म फुटियो बोली बेस आशावादी दलीय नेता एवं कर्मी सेबडे कांग्रेस भवन रे भी उत्साह राहुल को लोकप्रियता बढ़िले राज्य कांग्रेस को तार फायदा मिले नुआ टीम ने ओडिसा रे भी दंगल करी परंती राहुल देश की जनता के विशेष करके गरीबों की गोलबंदी हो रही है मोदी जी के पक्ष में बड़ी जिम्मेवारी हमें मिली है बड़ी भरोसा हम लोगों के ऊपर आई है उसको हम पूरा करने के लिए भरपूर कोशिश करेंगे। नरेंद्र मोदी व्यक्तित्व इमेज गुजरात रे काम देसी भारतीय जनता पार्टी रो संगठन काम देसी आगामी जिते जिते निर्वाचन हेबो 2019 रे मध्य नरेंद्र मोदी इफेक्ट व्यक्तित्व ओडिसा निर्वाचन को प्रभावित करिवो। राहुल गांधी गोटे युवक सारा गुजरात बुली जो परिवर्तन देइछन्ते एइटु हमर जीता आरंभ होला बोली आमे कांग्रेस भाई माने डिसाइड करि निश्चिंत विजय रो प्रतिफल हबो ओडिसार कांग्रेस सरकार करिवो आमे टोटल हिसाब करिछु गलातर आमे 25 जन हारिछु 2000 वोट रे 30 जन हारिछन्ते आरआरई 5000 वोट रे जदि मिसै दिया जाए 85 जन एमएलए आसीबे 15 जन एमपी आसीबे ओडिसार कांग्रेस शासन करिवो। आगामी दिन में राहुल को फोकस रे रही पारे ओडिसा ओडिसा रे कांग्रेस शक्तिशाली हेले 2019 रे त्रिमुखी लड़ाई निश्चित आउ जदि त्रिमुखी लड़ाई हुए तबे बीजेडी फायदा रे रहिबो विजय पई बीजेपी को मुख्यमंत्री बधाई जणाइथिबा बेले काउंटर पई दल प्रस्तुत बोली कहिछि बीजेडी ओडिसा रे तार प्रभाव किछि पड़िबो नाही
କାରଣ ଓଡ଼ିଶା ମିନ୍ସ ନବୀନ ପଟ୍ଟନାୟକ, ପିପୁଲ ଆର୍ ବିହାଇଣ୍ଡ ନବୀନ ପଟ୍ଟନାୟକ, ତେଣୁ ଏଠି ସେମାନେ ମଧ୍ୟ ଚେଷ୍ଟା କରିବେ, ଇଟ୍ ଇଜ୍ ନଟ୍ ଦଟ୍ ଦେ ୱିଲ୍ ନଟ୍ ଟ୍ରାଏ, ଜାତୀୟ ଲେଭେଲ୍ରେ ଅଛନ୍ତି, ନିର୍ବାଚନ ଜୟଯୁକ୍ତ ହେଉଛନ୍ତି, ଚେଷ୍ଟା କରିବେ, କିନ୍ତୁ ଆମେ ତାର ଉଚିତ ମୁକାବିଲା କରିବୁ। ଏ ଗୁଜୁରାଟର ଫଳାଫଳ ଆମକୁ ଗୋଟିଏ ଦେଇଛି ଇଣ୍ଡିକେଟର ଯେ ଆହୁରି କଠିନ ପରିଶ୍ରମ ଆମକୁ କରିବାକୁ ପଡ଼ିବ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିବା ପାଇଁ। ଗୁଜରାଟ ଏବଂ ହିମାଚଳ ପ୍ରଦେଶର ଫାଇନାଲ ରେଜଲ୍ଟ ପରେ ଏବେ ଓଡ଼ିଶାରେ ତାର ପ୍ରଭାବ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ତିନି ପ୍ରମୁଖ ଦଳଙ୍କ କ'ଣ ରହୁଛି ଆଭିମୁଖ୍ୟ ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ବ୍ରେକ୍ ପରେ ସ୍ୱାଗତ। ଗୁଜରାଟରେ ସଂଖ୍ୟା ଦୃଷ୍ଟିରୁ ବିଜେପିର ବିଜୟ ହୋଇଛି, କିନ୍ତୁ ଗୁଜରାଟର ଚୂଡ଼ାନ୍ତ ଫଳାଫଳକୁ ଦେଖିଲେ ନୂଆକରି ପଦରେ ବସିଥିବା କଂଗ୍ରେସ ଅଧ୍ୟକ୍ଷଙ୍କର ପରାଜୟ ବୋଲି କୁହାଯାଇ ପାରିବ ନାହିଁ। କାରଣ ମୋଦିଙ୍କ ଗଡ଼ରେ ଏଥର ଲଢ଼େଇ ଥିଲା ଜୋରଦାର, ଯେଉଁଥିରେ ରାହୁଲଙ୍କ ପ୍ରଦର୍ଶନ କଂଗ୍ରେସ ପାଇଁ ଉତ୍ସାହଜନକ ରହିଛି। ଏ ଲଢ଼େଇ ଥିଲା ଚେହେରାର, ଏ ଲଢ଼େଇ ଥିଲା ମୋଦିଙ୍କ ବ୍ରାଣ୍ଡ ବନାମ ରାହୁଲଙ୍କ ପ୍ରଚାରର, ଏ ଲଢ଼େଇ ଥିଲା ବିଜେପିର ବିକାଶ ବନାମ ବିରୋଧୀଙ୍କ କଡ଼ା ସମାଲୋଚନାର। ଶେଷରେ ଗୁଜରାଟ ଫଳାଫଳ ଆସିଛି, ଗଡ଼ ବଞ୍ଚାଇ 2019 ପାଇଁ ଅଧିକ ଦୃଢ଼ ହୋଇଛି ବ୍ରାଣ୍ଡ ମୋଦି। ଅନ୍ୟପଟେ ଏହି ନିର୍ବାଚନ ରାହୁଲଙ୍କୁ ଅଧିକ ପରିପକ୍ୱ କରିଛି। ଫଳାଫଳକୁ ଦେଖିଲେ ମଧ୍ୟ ଗୁଜରାଟର ମୋଟ 61 ଆସନ ମଧ୍ୟରୁ ବିଜେପି 37 ବିଜୟୀ ହୋଇଛି, 22 ଆସନରେ ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ, ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇଛି 2 ଆସନ। ସେହିପରି କଚ୍ଛ ସୌରାଷ୍ଟ୍ରର 54 ଆସନ ଭିତରୁ 23 ଆସନରେ ବିଜୟ ଲାଭ କରିଛି ବିଜେପି, 30 ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ହୋଇଛି, ଆଉ ଗୋଟିଏ ଆସନ ଯାଇଛି ଅନ୍ୟ ଦଳଙ୍କ ଖାତାକୁ। ଉତ୍ତର ଗୁଜରାଟର 32 ଆସନ ମଧ୍ୟରୁ କଂଗ୍ରେସ 18 ଓ ବିଜେପିକୁ ମିଳିଛି 14 ଆସନ। ଦକ୍ଷିଣ ଗୁଜରାଟରେ ବିଜେପି କରିଛି ବାଜିମାତ, ମୋଟ 35 ଆସନରୁ 25 ଯାଇଛି ବିଜେପି ଖାତାକୁ, ତ ମାତ୍ର 10 ସିଟ୍ରେ ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ। ଗୁଜରାଟରେ ବିଜେପି ସରକାର କରିବ, ଏହି ବିଜୟ ବିଜେପିକୁ ଆଶ୍ୱସ୍ତ କରିଛି, କାରଣ ଗୁଜରାଟ ଫଳାଫଳର ପ୍ରଭାବ ଆସନ୍ତା ବର୍ଷ ହେବାକୁ ଥିବା 4 ରାଜ୍ୟର ବିଧାନସଭା ଓ 2019 ଲୋକସଭା ନିର୍ବାଚନ ଉପରେ ଦେଖିବାକୁ ମିଳିପାରେ। 2014 ପଟିଦାର ଆନ୍ଦୋଳନ ପରେ ଗୁଜରାଟ ରାଜନୀତିରେ ସୃଷ୍ଟି ହୋଇଥିବା ନୂଆ ସମୀକରଣରେ ଫାଇଦା ନେବାକୁ ଚେଷ୍ଟା କରିଥିଲା କଂଗ୍ରେସ। ପାଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ ଅନୌପଚାରିକ ଭାବେ କଂଗ୍ରେସର ହାତ ଧରିଲେ, ତାଙ୍କ ସହ ଥିଲେ ଓବିସି ନେତା ଅଳ୍ପେଶ ଠାକୁର ଓ ଦଳିତ ନେତା ଜିଗ୍ନେଶ ମଭାନୀ। ଅଳ୍ପେଶ ରାଘନପୁରରୁ କଂଗ୍ରେସ ପ୍ରାର୍ଥୀ ଭାବେ ଓ ଜିଗ୍ନେଶ ସ୍ୱାଧୀନ ପ୍ରାର୍ଥୀ ଭାବେ ବଡ଼ଗାମ ଆସନରୁ ହାସଲ କରିଛନ୍ତି ବଡ଼ ବିଜୟ। ଏସବୁ ସତ୍ତ୍ୱେ ବିଜେପି ସହରାଞ୍ଚଳରେ ତାର ପୂର୍ବ ପ୍ରାଧାନ୍ୟ ବଜାୟ ରଖିଛି, କଂଗ୍ରେସ ସହରାଞ୍ଚଳରେ କୌଣସି ବିଶେଷ ସଫଳତା ପାଇପାରିନାହିଁ। ସେହିଭଳି ଓବିସି ଏବଂ ମୁସଲମାନ ସମ୍ପ୍ରଦାୟ ବହୁଳ ଆସନଗୁଡ଼ିକରେ ବିଜେପିକୁ ଆଶାତୀତ ସଫଳତା ମିଳିଛି। ମହିଳା ଏବଂ ନୂଆ ଭୋଟରଙ୍କ ସମର୍ଥନ ଅଧିକାଂଶ ମାତ୍ରାରେ ବିଜେପିକୁ ଯାଇଛି। ଅନ୍ୟପଟେ ଭୋଟ ଭାଗ ଦେଖିଲେ 2014 ନିର୍ବାଚନ ତୁଳନାରେ ଉଭୟ ବିଜେପି ଓ କଂଗ୍ରେସର ବଢ଼ିଛି ଭୋଟ ହାର। ବିଜେପି ଖାତାରେ 49% ଭୋଟ ପଡ଼ିଛି, ଯାହା ପୂର୍ବ ନିର୍ବାଚନଠାରୁ 1.25% ଅଧିକ। ସେପଟେ ହାତ ଚିହ୍ନରେ ମୋହର ମାରିଛନ୍ତି 41.5% ଭୋଟର। 2012 ତୁଳନାରେ କଂଗ୍ରେସର ଭୋଟ ହାର ବଢ଼ିଛି 2.57%। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍, ଜନାଦେଶ 2017 ବିତର୍କ ପାଇଁ ଆମସତ ରହିବେ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ବରିଷ୍ଠ କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ବିଜେଡି ନେତା ମିହିର ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଦେଶରେ ପ୍ରଥମ କରି ଜନଜାତି କ୍ରୀଡ଼ା ପ୍ରତିଭାଙ୍କ ପାଇଁ ଆୟୋଜନ ହୋଇଛି କ୍ରୀଡ଼ା ମହାକୁମ୍ଭ। ସଚିବାଳୟରେ ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ବ୍ଲକ ସ୍ତରରେ, ପରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କ୍ରୀଡ଼ା ପ୍ରତିଭାଙ୍କୁ ଚୟନ କରାଯିବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜନଜାତି ବର୍ଗର କ୍ରୀଡ଼ାବିତ୍। ଆଦିବାସୀ ପିଲାଙ୍କ ଭିତରେ କ୍ରୀଡ଼ା ପ୍ରତିଭାର ଅନ୍ୱେଷଣ, ପ୍ରଥମ କରି ରାଜ୍ୟ ସରକାର ଆୟୋଜନ କରିଛନ୍ତି ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ସଚିବାଳୟରେ ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ବ୍ଲକରେ 3 ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। 14-35 ବର୍ଷର ଆଦିବାସୀ ଯୁବକ ଯୁବତୀ ଏଥିରେ ଭାଗ ନେବେ। ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବର୍ଗରେ 5 ଦଳଗତ ଓ 2 ବ୍ୟକ୍ତିଗତ ଇଭେଣ୍ଟ ଖେଳାଯିବ। ଏଥିପାଇଁ ପ୍ରତି ବ୍ଲକକୁ ଦିଆଯାଇଛି 1,00,000 ଲେଖାଏଁ ଅନୁଦାନ। ଜିଲ୍ଲା ସ୍ତରରେ ପୁରସ୍କାର ବାବଦରେ 1,08,36,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି କ୍ରୀଡ଼ା ବିଭାଗ।
am delighted to have inaugurated the tribal sports mission today. This is a pioneering effort on the state government's part. I'm sure the tribal children will do very well. ଭାରତ ବର୍ଷରେ ପ୍ରଥମ ସରକାର ହେଉଛନ୍ତି ଓଡ଼ିଶା ସରକାର ଯିଏ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତେଣୁକରି ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ ଆମର ପ୍ରାଇଜ୍ ମନି ରଖାଯାଇଛି ଯେଉଁମାନେ ଜିତିବେ ସେମାନଙ୍କ ପାଇଁ ରଖାଯାଇଛି 1,36,000 ଟଙ୍କା ରଖାଯାଇଛି ମାନେ ସୁଯୋଗ ମିଳିଲା ତାଙ୍କୁ କିଛି ଖେଳିବା ପାଇଁ ଆଗକୁ ଯେଉଁମାନେ ସ୍ପୋର୍ଟସ୍ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି ଆଉ ସ୍ପୋର୍ଟସ୍ ହଷ୍ଟେଲ ରହିଲେ ମାନେ ଯେମିତି ଡେଲି ସେମାନଙ୍କୁ ପ୍ରାକ୍ଟିସ୍ ମିଳିବ ତ ସେମାନେ ବି ଆମ ପରି ଖେଳିବେ ଆଉ ଆମ ଓଡ଼ିଶାର ନାମ ମଧ୍ୟ ରଖିବେ ତେଣୁ ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କହିବାକୁ ଚାହିଁବି କେନ୍ଦୁଝର ଜିଲ୍ଲାରେ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲ ପିଲାଙ୍କ ସହ ଗ୍ରାମାଞ୍ଚଳର ଯୁବକ ଯୁବତୀ ଭାଗ ନେଇଛନ୍ତି ଦୌଡ଼ ସାଙ୍ଗକୁ ଉଚ୍ଚ ଡିଆଁ ଲମ୍ବ ଡିଆଁ ଓ ଜାଭେଲିନ୍ ଥ୍ରୋ ଭଳି ଇଭେଣ୍ଟ ରଖାଯାଇଛି ସୁନ୍ଦରଗଡ଼ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଜିଲ୍ଲାପାଳ ଓ ଖେଳାଳିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଆମେ ବ୍ଲକ୍ ଲେଭେଲ୍ ଟ୍ରାଇବାଲ୍ ସ୍ପୋର୍ଟସ୍ ମିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି ଆଉ ବ୍ଲକ୍ ଲେଭେଲ୍ ହେବ ତାପରେ ଜୋନ୍ ଲେଭେଲ୍ ହେବ ଆଉ ଜାନୁଆରୀ ମାସରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେବ ତାପରେ ଯେଉଁ ପିଲାମାନେ ସେଥିରେ ସିଲେକ୍ଟ ହେବେ ତାଙ୍କୁ ଷ୍ଟେଟ୍ରେ ଆମେ ପଠାଇବୁ ବହୁତ ଭଲ ଲାଗୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲି ସେ ଜନଜାତୀୟ ଏହି କ୍ରୀଡ଼ା ଅନୁଷ୍ଠାନ କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି ଆଉ ଚାହେଁକି ସବୁ ବର୍ଷ ଏମିତି ପ୍ରତିଯୋଗିତା ହଉ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବ୍ଲକ୍ ସ୍ତରରେ ସଫଳ କ୍ରୀଡ଼ାବିତ୍ଙ୍କୁ ବଛାଯିବ ଆସନ୍ତା ବର୍ଷ ଜାନୁଆରୀରେ ଜିଲ୍ଲାସ୍ତରୀୟ ଏବଂ ଫେବୃଆରୀରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ କେନ୍ଦୁଝରରୁ ମଳୟ ମହାପାତ୍ର ଓ ସୁନ୍ଦରଗଡ଼ରୁ ସୁଜିତ ସା ଇଟିଭି ନ୍ୟୁଜ୍ ପ୍ରେକ୍ଷରେ ସ୍ୱାଗତ ଭାରତ ଶ୍ରୀଲଙ୍କା ଟି20 ଲଢ଼େଇ ପାଇଁ ଦୁଇ ଦେଶର ଖେଳାଳି ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଆସନ୍ତାକାଲି ଦୁଇଟି ଯାକ ଟିମ୍ ଷ୍ଟାଡିୟମକୁ ଆସି ଅଭ୍ୟାସ କରିବାକୁ ଥିବାବେଳେ ଆଜି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ଡିଜିପି ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ପରିସରରେ ଗୋଟିଏ ଘଣ୍ଟା ଧରି ସଂସ୍କୃତି ବିଭାଗ ପକ୍ଷରୁ ଖେଳାଳି ଏବଂ ଦର୍ଶକମାନଙ୍କୁ ଓଡ଼ିଆ କଳା ଏବଂ ସଂସ୍କୃତିର ଏକ ଝଲକ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି ମ୍ୟାଚ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଓସିଏ ଓ କମିଶନରେଟ୍ ପୋଲିସ ଏପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳି ସୋମବାର ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବା ପରେ ଦୁଇ ଦଳର ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ଅଣାଯାଇଥିଲା ହୋଟେଲ ମେଫେୟାର ପାରମ୍ପରିକ ନୃତ୍ୟ ବାଦ୍ୟ ଭିତରେ ଖେଳାଳିମାନଙ୍କୁ ସିନ୍ଦୁର ଚନ୍ଦନ ଓ ଉତ୍ତରୀୟ ପକାଇ ସ୍ୱାଗତ କରାଯାଇଥିଲା ଖେଳାଳି ଅଫିସିଆଲଙ୍କ ତିନି ଦିନର ରହଣି ପାଇଁ ହୋଟେଲରେ କରାଯାଇଛି ବ୍ୟାପକ ପ୍ରସ୍ତୁତି ବୁକ୍ ହୋଇଛି 82 ରୁମ୍ ସ୍ୱତନ୍ତ୍ର ଭାବେ ଖୋଲାଯାଇଛି ରେସ୍ତୋରାଁ ଜିମ୍ ସ୍ପା ଓ ସୁଇମିଂ ପୁଲ୍ 8 ଏଫ୍ଏମ୍ବି ଆଉଟଲେଟ୍ ଅଛି ତା ଦେହରେ ବି ସେମାନେ ବୁଲି ବୁଲି ଖାଆନ୍ତି କି କେଉଁଠି ଯାଆନ୍ତି ତେଣୁ ଆମେ ବି ସେଥିପାଇଁ ସବୁବେଳେ ତାଙ୍କ ଡାଏଟ୍କୁ ଦେଖିକିନି ଆମେ ମେନୁ ବି ରେଡ଼ି କରି ଦେଉ ନନ୍ଭେଜ୍ ଭେଜ୍ ଦୁଇଟାକ ଜିନିଷରେ ବେଶୀ ଇଏ ଦିଅନ୍ତି ଇମ୍ପୋର୍ଟାନ୍ସ ଲଟ୍ ଅଫ୍ ଭେଜିଟେବୁଲ୍ ଲଟ୍ ଅଫ୍ ଫ୍ରୁଟ୍ସ ଆଣ୍ଡ ସାଲାଡ୍ସ ତା ଉପରେ ବି ଇମ୍ପୋର୍ଟାନ୍ସ ଦିଆଯାଏ ଯେଉଁ ନେକ୍ସଟ ଗଲା ମ୍ୟାଚ୍ରେ ରୋହିତ ଶର୍ମା ଆସିନଥିଲେ ବହୁତ ମିସ୍ କରିଥିଲି ଆଇ ମିସ୍ ୟୁ ରୋହିତ ଶର୍ମା ଲେଖି ଯାଇଥିଲି କିନ୍ତୁ ଏଥର ଖୁସି ଲାଗୁଛି ଆଇ ମିସ୍ ୟୁ ନାହିଁ ରୋହିତ ଶର୍ମା ଅଛି ଖାଲି ତାଙ୍କୁ ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଟିମ୍କୁ ତ କହିବି ଟିମ୍ ନିଶ୍ଚିନ୍ତ ଜିତିବ କଟକ ମାଟିରେ ସେମାନଙ୍କର ବହୁତ ଭଲ ଇଣ୍ଡିଆ ଟିମ୍ର ବହୁତ ଭଲ ଅଛି ସେ ନିଶ୍ଚିନ୍ତ ଜିତିବ ମଙ୍ଗଳବାର ସକାଳେ ଶ୍ରୀଲଙ୍କା ଟିମ୍ ଓ ଅପରାହ୍ନରେ ଟିମ୍ ଇଣ୍ଡିଆ ବାରବାଟୀରେ କରିବେ ଅଭ୍ୟାସ ନେଟ୍ସ ଓ ମ୍ୟାଚ୍ ପାଇଁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଓ କମିଶନର ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ସହ ତନ୍ନ ତନ୍ନ ଯାଞ୍ଚ କରାଯାଇଛି ଡିଜି କହିଛନ୍ତି ସୁରକ୍ଷା ସହ ଟ୍ରାଫିକ୍ ଓ ପାର୍କିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଅଫ୍ ଦି ପ୍ଲେୟର୍ସ ଦି ଡିଗ୍ନିଟରିଜ୍ କମିଂ ଟୁ ୱାଚ୍ ମ୍ୟାଚ୍ ଆଣ୍ଡ ଅଲ୍ ଦି ସ୍ପେକ୍ଟେଟର୍ସ କ୍ରାଉଡ୍ ରେଗୁଲେସନ୍ ଆଣ୍ଡ ଟୁ ଚେକ୍ ଏନି କାଇଣ୍ଡ ଅଫ୍ ସାବୋଟାଜ୍ ଆଣ୍ଡ ହାଭ୍ ଏ ପ୍ରପର୍ ପାର୍କିଂ ଆଣ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେଉଁମାନେ ପାଖରେ ପାସ୍ କିମ୍ବା ଟିକେଟ୍ ଅଛି ମାତ୍ର ସେମାନଙ୍କୁ ଷ୍ଟାଡିୟମ୍ ଭିତରକୁ ଛଡ଼ାଯିବ ଅନ୍ୟମାନଙ୍କୁ ଛଡ଼ାଯିବ ନାହିଁ ସୁରକ୍ଷା କର୍ମୀଙ୍କୁ ଛଡ଼ିକେ ଓସିଏ ତରଫରୁ ବି ଭ୍ୟାଲିଡେସନ୍ ଅଫିସର ସବୁ ଗେଟ୍ରେ ରହିବେ ସେମାନେ ତାଙ୍କର ସେ ଯେଉଁ ପ୍ରିଣ୍ଟେଡ୍ ବାର୍ ଅଛି ଆପଣ ଟିକେଟ୍ ଅର୍ ପାସ୍ରେ ସେଇଟାକୁ ଅନୁଧ୍ୟାନ କରିକି ସେମାନେ ପରମିଶନ୍ ଦେବେ ସେ ଲୋକଟା ଭିତରକୁ ଯାଇପାରିବ କି ନାହିଁ ଟିକେଟ୍ଟା ବେଳେ ଶ୍ରୀଲଙ୍କା ଟିମ୍ ଆସିବ
ଆଉ 4 ବେଳକୁ ଆସିବ ପ୍ରାକ୍ଟିସ୍ କରିବେ ଛଅ ନମ୍ବର ଗ୍ୟାଲେରୀ ରଖାଯିବ। ଖେଳ ଦିନ କେତେବେଳେ କେଉଁ ଗ୍ୟାଲେରୀ କେତେ ଟାଇମ୍ ଖୋଲାଯିବ? ଆମେ ଭାବିଛୁ 4 ବେଳେ ଗେଟ୍ ଖୋଲିବୁ। 20ରେ ଟକ ସନ୍ଧ୍ୟା 7:00 ମ୍ୟାଚ୍, ସେଦିନ ଅପରାହ୍ନ 4:00 ଷ୍ଟାଡିୟମକୁ ଦର୍ଶକମାନଙ୍କୁ ଛାଡ଼ିବା ପାଇଁ ହୋଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ ନଭେଶ ମହାନ୍ତି, ଇଟିଭି ନ୍ୟୁଜ୍। ଶ୍ରୀଜଗନ୍ନାଥଙ୍କ ଆସନ୍ତା ରଥଯାତ୍ରା ପାଇଁ ରଥକାଠ ଅନ୍ୱେଷଣ ପାଇଁ ସ୍ୱତନ୍ତ୍ର ଦଳ ପ୍ରସ୍ଥାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ମୂଳ ସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କ ପୂଜା ନିମନ୍ତେ ମହାର୍ଦ୍ଧ ଏବଂ ଲାଗିଲୁଗା ତତ୍ତ୍ୱାବଧାରକୁ ଯୋଗାଇ ଦିଆଯାଇଛି। ଆଜି 5 ଜଣିଆ ଟିମ୍ ବାହାରିଥିବା ବେଳେ ସେଥିରେ ଉପପ୍ରଶାସକ, ତତ୍ତ୍ୱାବଧାରକ, ରଥକାଠ ଅମିନ, ୱାର୍କ ସରକାର, ଭୋଇ ସର୍ଦ୍ଦାର ରହିଛନ୍ତି। ସେମାନେ ଆଜି ନୟାଗଡ଼ର ବରମୂଳରେ ପହଞ୍ଚିବା ପରେ ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ରଥକାଠ କଟାଯିବା ପାଇଁ ଅନୁକୂଳ ହେବ। ସେବେଳେ ରଥ ସଂହିତା ମୁତାବକ ନୟାଗଡ଼ ଜଙ୍ଗଲ ବିଭାଗ କାଠ ଯୋଗାଇ ଦେବେ। 681 ଖଣ୍ଡ କାଠ ଅଣାଯିବାକୁ ଭରାଦ ଦିଆଯାଇଛି। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷର ବଳକା ରହିଛି 184 ଖଣ୍ଡ କାଠ। ରଥଖଳକୁ ଆସିବ 386 ଖଣ୍ଡ ଏବଂ କରତଖଳକୁ ଆସିବ 295 ଖଣ୍ଡ କାଠ। ସେହିପରି ବସନ୍ତ ପଞ୍ଚମୀ ଦିନ ରଥକାଠ ଅନୁକୂଳ କରାଯିବାର ବିଧି ରହିଛି। ଆସନ୍ତା ବର୍ଷ ପାଇଁ ଆମର 681 ଖଣ୍ଡର କାଠ ବରାଦ ଦିଆଯାଇଛି ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ, ଏବଂ ଗତ ବର୍ଷରେ ଆମର ବଳକା ଥିଲା 184 ଖଣ୍ଡ। 865 ଖଣ୍ଡର କାଠ ଆମର ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଇଁ ଆବଶ୍ୟକ। ଶ୍ରୀନଗର ସାମ୍ନାରେ 2-3 ଖଣ୍ଡ ଧୌରା 12 ଫୁଟିଆ କାଠ ପୂଜାର୍ଚ୍ଚନା କରାଯିବ ସରସ୍ୱତୀ ପୂଜା ଦିନ। ସେବାୟତଙ୍କୁ ସିୟୁଜି, ଏହାକୁ ନେଇ ଦେଖାଦେଇଛି ବିବାଦ। ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଆଶଙ୍କା କରିଛନ୍ତି କିଛି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସିୟୁଜି ମୋବାଇଲ ନ କିଣିବାକୁ ଆହ୍ୱାନ ଦେଇଛି ସ୍ୱାର ମହାସ୍ୱାର ନିଯୋଗ। ଏନେଇ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର କାନ୍ଥରେ ପୋଷ୍ଟର ଲଗାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଛତିଶା ନିଯୋଗର ନିଷ୍ପତ୍ତି ଅନୁଯାୟୀ ସେବାୟତଙ୍କୁ ବିନା କ୍ୟାମେରାବାଲା ସିୟୁଜି ମୋବାଇଲ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ନୋକିଆ ଏବଂ ଭୋଡାଫୋନ୍ ପକ୍ଷରୁ 2 କାଉଣ୍ଟର ଖୋଲାଯାଇଛି। ସମୁଦାୟ 6,000 ସେବାୟତଙ୍କୁ ମୋବାଇଲ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି, ହେଲେ ଏହାକୁ ବିରୋଧ କରିଛି ସ୍ୱାର ମହାସ୍ୱାର ନିଯୋଗର ନିଯୋଗ। ତେବେ ସେ ଦାମୋଦର ମହାସ୍ୱାର ଯିଏ ସଭାପତି ରହିଛନ୍ତି, ସେ କହିଛନ୍ତି ଆମେ ନିଜସ୍ୱ ଖର୍ଚ୍ଚରେ ବିନା କ୍ୟାମେରାବାଲା ଫୋନ୍ କିଣିବୁ। ସେବେଳେ ବିବାଦ ଭିତରେ କିଛି ସେବାୟତ ନୂଆ ମୋବାଇଲ ପାଇଁ ନାମ ପଞ୍ଜୀକରଣ କରିଥିବା ମଧ୍ୟ ଦେଖାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ ଏବଂ ଟେମ୍ପଲର ଅନୁମତି ହିସାବରେ ଏଠି ପ୍ରୋଭିଜନ କରାଯାଇଛି ଯେ ଆମେ ବୋଥ 2 କାଉଣ୍ଟରରେ ଆମର ସିମ୍ ଆଉ ଫୋନ୍କୁ ପ୍ରୋଭାଇଡ଼ କରିବୁ। ନୋକିଆ ମୋବାଇଲ ସହିତ ଟାଇପ୍ କରିଛୁ, ଯାହାଦ୍ୱାରା ଆମେ ଗୋଟେ ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ପ୍ରୋଭାଇଡ଼ କରିପାରିବୁ, ଏବଂ ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚର ହିସାବରେ ବେଷ୍ଟ ବ୍ୟାଟେରୀ କନଜପ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ସହିତ ୱିଦାଉଟ୍ ମେମୋରି କାର୍ଡ ୱିଦାଉଟ୍ କ୍ୟାମେରାରେ ଆମେ ପ୍ରୋଭାଇଡ଼ କରାଉଛୁ। ସିଏ ଗୋଟେ ଜବରଦସ୍ତି 36 ନ୍ୟୁଜ୍ ବିଗତ ଦିନରେ 36 ନ୍ୟୁଜ୍ କମିଟିରେ ମୁଁ ନିଜେ ଏହାକୁ ମାନେ ବିରୋଧ କରୁଛି। ତାର ସେବାୟତଙ୍କର ସମ୍ପୂର୍ଣ୍ଣ ବିରୋଧ। ଆମେ ମନ୍ଦିରଠୁ ଆମେ ମୋବାଇଲ ମାନେ ମାନେ କିଣିବୁନି, ଖରିଦ କରିବୁନି, ଆମର ନିଜସ୍ୱ ପଇସାରୁ ଆମେ ଯେଉଁଠି ଆମର ମନ ଇଚ୍ଛା ସିମ୍ ଅଗରେ ଆମେ ଇଏ ନେବୁ। ନିଶ୍ଚିତ ରୂପେ ବିପଦ, ତ କଡ଼ାକଡ଼ି ଭାବରେ ମୁକାବିଲା କରିବା ଉଚିତ, ପ୍ରଶାସନିକ ଦୁର୍ବଳତା। ବୁଲେଟିନ ଶେଷରେ ପୁଣି ଥରେ ଦେଖିବା ହେଡ୍‌ଲାଇନ୍ସ। ପୁଣି ଗୁଜରାଟକୁ କବ୍ଜା କଲା ବିଜେପି, 182 ମିଳିଲା ଅନିଶ୍ଚିତ ସିଟ୍, ଲଗାତାର ଷଷ୍ଠ ଥର ପାଇଁ କ୍ଷମତା ଦଖଲ। କଂଗ୍ରେସକୁ 80 ଆସନ, ଗତଥର ଅପେକ୍ଷା ବଢ଼ିଲା 19। କଂଗ୍ରେସ ହାତରୁ ଖସିଲା ହିମାଚଳ ପ୍ରଦେଶ, ଫୁଟିଲା ପଦ୍ମ। 44 ଆସନ ସହ ସରକାର ଗଢ଼ିବ ବିଜେପି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରେମ କୁମାର ଧୁମାଲ ପରାସ୍ତ। କମାଲ କଲେ ମୋଦି ସହ ଯୋଡ଼ି, ବିଜୟ ପାଇଁ 2 ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ବିକାଶର ହୋଇଛି ବିଜୟ। ସେପଟେ କଂଗ୍ରେସର କାଉଣ୍ଟର, ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲେ ହାର୍ଦ୍ଦିକ ପଟେଲ। ଗୁଜରାଟ ହିମାଚଳ ବିଜୟକୁ ନେଇ ରାଜ୍ୟ ବିଜେପିରେ ସେଲିବ୍ରେସନ, ନେତାଙ୍କ ଦମ୍ଭୋକ୍ତି, 2019 ଦଖଲ ହେବ ଓଡ଼ିଶା। କଂଗ୍ରେସ କହିଲା ଆରମ୍ଭ ହେଲା ଟକ୍କର, ବିଜେଡିର ଜବାବ, ରାଜ୍ୟରେ ପଡ଼ିବନି ପ୍ରଭାବ। ବରବାଟୀ ଟି20କୁ ନେଇ ଜବରଦସ୍ତ କ୍ରେଜ, ଭୁବନେଶ୍ୱରରେ ପହଞ୍ଚିଲେ 2 ଦଳର ଖେଳାଳି, ହୋଟେଲରେ ଭବ୍ୟ ସମ୍ବର୍ଦ୍ଧନା, ଷ୍ଟାଡିୟମରେ ସୁରକ୍ଷାର ଯାଞ୍ଚ କଲେ ପୋଲିସ ଡିଜି ଏବଂ କମିଶନର କାଲିନେଟ୍ସ। ପ୍ରତିଭା ଅନ୍ୱେଷଣରେ ରାଜ୍ୟ ସରକାର, ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ସବୁ ବ୍ଲକରେ 3 ପର୍ଯ୍ୟାୟରେ ଚାଲିବ ମ୍ୟାଚ୍।
ସମୟ ସରିଛି। ବୁଲେଟିନ୍ କୁ ଏଇଠି ରଖିବା। ନମସ୍କାର।